ଦେଖିଲା ବେଳକୁ ତମେ ଆସିଲ ତ ତମେ ଆସିଲ ତ ମୁଁ ଆସିଥିଲି। ଯଦି ତମେ ବସିକି ଏଠି ଧାନ ବିଲ ବିଷୟରେ କଥା ହଉଥିଲ ତାହେଲେ ଆମ ସାରିଆ ମଠର ଟିକିଲିଟା ତୋ ଛାତିରେ ଲାଗିଲା କେମିତି? ତମେ ଯଦି କହୁଛ ମୁଁ ଜୋର କରି ତା ଟିକେଟ ନେଇଛି ଏବେ ଯଦି ତା ଟିକେଟ ନା ସେ ଟିକିଲି ଆଉ ସାରିଆ ମଠରେ ଲଗେଇବା ଦରକାର ନାହିଁ। ସେଇ ହାତରେ ତୁ କୋଉଦିନ ସାରିଆ ମଠରେ ସିନ୍ଦୁର ଲଗେଇବୁ ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି। ଏ ସାରିଆ ପାଣି ନେଇକି ଘରେ ରୋଷେଇ ହବ। ହସ ଦେଖ